କିଛି ନାହିଁ, ଘର ବି ନାହିଁ, ଏଇ ଦୁଇ ଚାଳ ଘରେ ଆମେ ଅଛୁ। ଆଉ କ'ଣ କରିବୁ, ହିନ୍ଦୀ ଅଛୁ ଆଉ ଚାକି ମାଡ଼ି ହେଇକିନି ଜୁର ନାଳ ବଢ଼ୁଛି, ପାଣି କାଞ୍ଜିରେ ଆମେ ହିନ୍ଦୀ ରହିଛୁ। ଆଉ ଯେତେବେଳେ ବର୍ଷା ହୁଏ ଇଏ ତ ପାଣି ଜମି ଯାଉଥିବ ଘରେ, ହିନ୍ଦୀ ସନ୍ତଉଛି, ଆମେ ହିନ୍ଦୀ ଶୋଉଛୁ, ଛୁଆ ପିଲା ଧରିକିନା କ'ଣ କରିବୁ, ସାପ ବିଛା ଇଏ ତ ଡର ଥିବ, କ'ଣ କରିବା, କିଛି ତ ମିଳୁନି ଯେ ଆମେ ସବୁ ଅସୁବିଧାରେ ରହିଛୁ। ଆଉ ଆଉ କ'ଣ କରିବୁ, ଛୁଆ ପିଲା ପାଠ ସାଠ ପଢିବା ପାଇଁ ଅସୁବିଧା, ଘର ଗଳୁଛି, ଘର ଦ୍ୱାର ନାହିଁ, ରାସ୍ତା ବି ନାହିଁ, ଆଉ ପାଣି ବି ଖାଇବା ପାଇଁ ଅସୁବିଧା ହଉଛି, ଆଉ ଗାଧେଇବା ପାଇଁ ବି ଅସୁବିଧା ହଉଛି, ପାଉଛ ନାହିଁ। ନୂଆ ସରକାରଙ୍କୁ କ'ଣ ଗୁହାରି କରିବ, ଆମେ ଏତିକି ଆମର ଘର ଦ୍ୱାର ଦେବେ, ରାସ୍ତା ଦେବେ, ଆମ ଛୁଆମାନେ ଯଦି ପାଠ ପଢିବେ ଯେ ରାସ୍ତା ଦେବେ, ଗାଧେଇବା ପାଇଁ ପାଉଛ ଦେବେ। ଇଏ ହଉଛି ଘର, ମୁଁ କ୍ୟାମେରା ପର୍ସନକୁ କହିବି ଟିକେ ଘରର ଭିଜୁଆଲ୍ସ ଦେଖେଇବେ। ଇଏ ହଉଛି ଏ ଗାଁର ଗୋଟେ ଘର, ଆଉ ଏଇଠି ଦୁଇଟି ପରିବାର ରୁହନ୍ତି।